ତୁ କଣ କଥାବାର୍ତ୍ତା କରିବୁ ବେ? ତମର ଔକାତ ଅଛି ନା ଝିଅକୁ ବାହାଘର କରିବାକୁ? ତମର ଔକାତ ଏବେ ମୁଁ କହିବି ମାନେ ବାଜିବ। 5 ଟଙ୍କା ମାଗିବୁ ବାପା ହାତ ମାଗି ମାରିକି। ଶୁଣୁ, ତୁ ବାହାଘର କରିବୁ ଆଡୁ ଆଡୁ ମାଗିକି, ଆମେ ମାଗିକି କରୁନୁ, ଆମ ନିଜ ପଇସାରେ କରୁଛୁ। ତ ବୋପା ରଖ। ହଁ, ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ହେ, ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା? ତୁ ମୁଣ୍ଡରେ ଲୁଗା ଦେ, ତୁ ନୂଆ ବୋହୂ ଆଇଛୁ ଆଜି, ଏତିକି ଦିନରେ ତୁ ବାହାଘର ହେଇଛି, ତୁ ବର୍ଷେ 6 ମାସ ଟିକେ ଯେମିତି ପିନ୍ଧିବା କଥା ପିନ୍ଧେ। ଆଜିକାଲି କିଏ ପିନ୍ଧୁଛି? ତମର ସବୁ ଗାଉଁଲି କଥା। ଘରୁ ବାହାରିବି। ନାଇଁ, ଘରୁ ବାହାରିଲୁ, ତୁ ସକାଳୁ ଆଇଲୁ। ଶୁଣୁ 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 ଶୁଣୁ, ନା ନା ନା, ତୁ ଗୋଟେ ଶୁଣୁ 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 ଶୁଣୁ। ମତେ ବୋଉ ଗୋଟେ ଜିନିଷ କହିଲା। ମତେ ବୋଉ କହିଲା କି, ହ୍ୟାଲୋ, ବୋଉ ମତେ ଗୋଟେ ଜିନିଷ କହିଲା, ସେ ଗୋଟେ ବୋଉଟା ଯାଇଥିଲା, ସକାଳୁ ଗଲାଣି, ପୁଣି କଣ ପାଇଁ ରାତିରେ ତାକୁ ଡାକୁଛୁ ଏଠି? ସେ ବୋହୁ ବୋହୁରେ ହିଁ ହାତ ଯୋଉ ମୁଣ୍ଡ ଖାଲି କରିବୁନି, ଜିନ୍ସ ପିନ୍ଧିଲେ ବି ଏଇଟା କରିବୁ, ଓଢଣୀ ଦେଇକିନା ବୁଲିବୁ, ଓଢଣୀ ଦେଇକି ରହିବୁ, କୁଣିଆ ଅଛନ୍ତି, କୁଣିଆ ଲୋକଙ୍କ ସାଇଡରେ ଠିଆ ହେଇ ହେଇକିନା। ହଁ, ନାଇଁ, ସବୁ ଜିନିଷ ଦେଖିବାକୁ ପଡେ। ଗୋଟେ ଯେହେତୁ ବୋହୂ, ଗୋଟେ ଦେଖିବାକୁ ପଡେ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ। ତାହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ ତ ଭୁବନେଶ୍ୱରରେ କାଇଁ ବାହା? ଶୁଣୁ ଶୁଣୁ ଶୁଣୁ, ତୁ ଭୁବନେଶ୍ୱର ବାହା ହ କି ଯୋଉଠି ବାହା ହ, ଗୋଟେ ଜିନିଷ ଯଦି ଯୋଉଟା ଅଛି ଟିପିକାଲ ଯୋଉଟା ଏଁ? ହଁ, ଜିନ୍ସ ଜିନ୍ସ ପିନ୍ଧିକିନା ତୁ ଘରୁ ବାହାରି ପାରିବୁନି। ନା ନା, ଘରୁ ବାହାରିବା କଥା ନୁହେଁ। ଯେହେତୁ ତୋର ଗୋଟେ ଶ୍ୱଶୁର ଅଛନ୍ତି, ଶାଶୁଟି ଚଳିବ। ଆରେ, ଶ୍ୱଶୁରଙ୍କ କଥା ଏଠି କୁହା ହଉନି, ବାହାର ଲୋକଙ୍କ କଥା ବେଶୀ ଚିନ୍ତା ହଉଛି। ବାହାର ଲୋକଙ୍କ କଥା କିଏ କିଏ ଚିନ୍ତା କରୁଛି? ଚିନ୍ତା କରୁଛି ବସି। ହେଁ? ତ ଗାଁରେ ବାହା ହେଇଥିଲେ ଆଉ ଟିକେ ବେଟର ହେଇଥାନ୍ତା ବୋଧେ। ମାନେ ତୁ ଶୁଣୁ, ଗୋଟେ ଗୋଟେ ବଢିଆ ଜିନିଷ କହିବି। କଣ? ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି। ଯଦି ମୋ ସ୍ୱାମୀର ଯଦି ସକ୍ଷମ ଥାନ୍ତା। ନାଇଁ, ମୁଁ ଶୁଣୁ ଶୁଣୁ, ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛି। ଖୋଲା ଖୋଲି କଥା, ମୁଁ ମାଗିକି ଚଳୁଛି। ଶୁଣୁ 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 ଶୁଣୁ, ମୁଁ ମାଗିକି ଚଳୁଛି। ମାନେ କହି ବି ପାରୁନୁ କି ହଁ, ମୋ ସ୍ତ୍ରୀଟା ଏଇଟା ରହିବ। କଣ ପାଇଁ? ମାନେ ଗୋଟେ ଜିନିଷଟା ଶୁଣୁ ତ, ରହିବ, ତୁ ତ ଡେଲି ତ ସେମିତିରେ ନର୍ମାଲି ବୁଲୁଛୁ, ଦଶମଙ୍ଗାଳୁ ତୁ ବୁଲୁଛୁ ନା ବୁଲୁନୁ? କହିଲୁ, ମୁଁ ମୋ ବାପ ଘରକୁ ବି ଆସିବାକୁ ଗଲେ ହଜାରଟା ସ୍କିମ୍ ପକେଇକିନା ଆଉଛି। ନାଇଁ, ଠିକ ଅଛି, ସେଥିରେ ସପୋର୍ଟ କରୁଛି ନା ମୁଁ କରୁନି? ତୁ କଲେ କଣ ହବ? ମାନେ ଆଉ କିଏ କରିବ ବୋଧେ ବାହାର ଲୋକ? ତୁ, ଆରେ ତୁ କଣଟା ମତେ କରୁଛୁ, ମତେ ଟିକେ କହିଲୁ। କିଛି କରୁନି ତ। ହଉ ତାହେଲେ ଶୁଣୁ ଶୁଣୁ, ହଉ ଛାଡ଼ିଦେ ଛାଡ଼ିଦେ। ଶୁଣୁ ଶୁଣୁ ଶୁଣୁ, ଏ ର ର ର, ଶୁଣୁ ଶୁଣୁ ଶୁଣୁ। ଗୋଟେ କୁଆଡେ ଗୋଟେ ବାହାରିବାକୁ ହେଲେ ତୁ କହିକି। ଗୋଟେ କଥା ଶୁଣୁ ଶୁଣୁ, ମୁଁ କଣ ପାଇଁ ବାହାରୁନି ତୋ ସହିତ? ମୋ ପାଖରେ ପଇସା ନାହିଁ ବୋଲି ମୁଁ ବାହାରୁନି। ହେଲା, ମୁଁ ଆଉ ଗୋଟେ ଜିନିଷ ଗୋଟେ କହୁଛି, ମୁଁ ତତେ ଯଦି କିଛି ଜିନିଷରେ ସପୋର୍ଟ କରୁନାହିଁ, ତାହେଲେ ମୁଁ ତତେ କହିଦେଉଛି, କାଲିଠୁ ମୁଁ କୋଉ ଜିନିଷରେ କ'ଣ କରିବୁ, କିଛି ତୁ କ'ଣ କେମିତି ଘରେ ମ୍ୟାନେଜ କରିବୁ ଯିବୁ। ଯଦି ତତେ ଇରିଟେଡ୍ ଲାଗିଲା, ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇବି। ମୋ ଘରେ କଣ କଥାବାର୍ତ୍ତା ମୁଁ ହେବି? ନାଇଁ ଭାଇ, ତୁ ଦେଖେ ଦେଖେ, ତୁ ଗୋଟେ ଫ୍ରିଡମ୍ ଝିଅ। ଖୋଲା ନାଇଁ, ମୁଁ ତତେ ଗୋଟେ ଖୋଲିକି କହୁଛି, ତୁ ଗୋଟେ ଫ୍ରିଡମ୍ ଝିଅ। ତୁ ରହିଥା, ତୁ କଣ କହିନଥିଲୁ? ତୁ ଘରେ କହିନଥିଲୁ ଆଗରୁ କି ଆମେ ବୁଲିବୁ କି କଣ କରିବୁ କି? ଶୁଣୁ ଶୁଣୁ, ମୁଁ ସବୁ ଜିନିଷ କହିଥିଲି। ଶୁଣୁ ଶୁଣୁ ମା ମା, ଶୁଣୁ, ମୁଁ ଡେଲି ଡେଲି ଯୋଉ ଟେନସନରେ ରହୁଛି, ତୁ ଜାଣିନୁ। ନାଇଁ ନାଇଁ, ସେ ନାଇଁ ନାଇଁ, ମତେ ଗୋଟେ ମାନେ ନା ନା, ମତେ ଗୋଟେ ଜିନିଷ କହ, ମୁଁ ଯୋଉ ଡେଲି ଡେଲି ଟେନସନରେ ରହୁଛି, ତୁ ଜାଣିନୁ। ମୁଁ ଗୋଟେ ପଇସା କଥା ତତେ କହୁନି। ସେଇ ଶୁଣୁ, ପଇସା ହିଁ ସବୁରୁ ମୂଳ ମନ୍ତ୍ର। ପଇସା ଯଦି ନଥିବ, ତୁ ଏଉଠୁ ପଳାଶୁଣି ବି ଯାଇପାରିବୁନି। କଥାଟା ବୁଝିପାରୁଛୁ? ମୋ ପାଖରେ ପଇସା ପତ୍ର ଥିଲେ ମୁଁ ତତେ କୁଆଡ଼େ ମୁଁ ରହିଥିଲେ ମତେ ଗୋଟେ ନା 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 ନା, ନର୍ମାଲି ଗୋଟେ କଥା ମତେ କହ, ଯୋଉ ଯାଇଥିଲେ ହେରିକା ତାଙ୍କର ଯୋଉ, ଏ ର ର, ପାଟି ପାଟି କରନି, ଶୁଣ, ଯୋଉ ହେରିକା ତାଙ୍କର ସୁରାଟରେ କୋଲାବରେସନ ଥିଲା, ଆମର କିଛି ନଥିଲା। ମୁଁ ପୁଣି ଯାଇକି ଲକ୍ଷ ଲକ୍ଷ ଟଙ୍କା ସେଠି ପୁଣି ଖର୍ଚ୍ଚ କରିକି ମୁଁ ତତେ ନେଇକି ବୁଲେଇକି ନେଇକି ଆଇଲି ନା ଆସିଲିନି? ଲକ୍ଷେ ହଁ? ଯୋଉ ଯାଇଥିଲେ ସୁରାଟ, ଯୋଉ ଆଜମେର ଫ୍ୟାସନ। ସେଥିରେ ମୋର ବି କଣ୍ଟ୍ରିବ୍ୟୁସନ ଥିଲା। କଣ୍ଟ୍ରଭେସନ ଶଳା, ମୋର ବା ଯାଇଛି 90,000 ଟଙ୍କା ସେଇଦିନ। ହଁ। ଆଁ? ମୁଁ ବି ଦେଇଥିଲି କିଛି ତୁ ପଇସା। କେତେ ଦେଇଛୁ, କଣ କରୁଛୁ, ମୁଁ ସେଟା କହୁନି। ମୋର 90,000 ମୁଁ ଖର୍ଚ୍ଚ କଲି ନା କଲିନି? ଯେହେତୁ ତୋର ଇଚ୍ଛା ଥିଲା ଆମେ ଯିବା ମିଶିକି। ଶୁଣୁ, ସେଗୁରା ମତେ ଇଏ କହିବୁନି, ମୁଁ ତତେ ରହିଥା ରହିଥା, ଏବେ ତୁ କଣ ଜାଣି, ତମ ଘର ଲୋକ ଜାଣିନଥିଲେ ମୁଁ କଣ ପିନ୍ଧେ କଣ ନାହିଁ? ସେଗୁରା ମତେ ଶୁଣୁ, ମୁଁ ତତେ କହୁଛି, ଏବେ ଗେଜୁରୁ ଗେଜୁରୁ ହଅନି, ତୁ ବାହାରି ଘରକୁ ଯା। Yeah.